ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ସଲ୍ୟୁସନ୍ ଟ୍ରିକ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି ଧୈର୍ଯ୍ୟ କିଭଳି ଭାବେ ଧରିବେ ଏବଂ ସଫଳତା ପ୍ରାପ୍ତ ହେବେ। ତ 10ଟି ଉପାୟରେ ଆପଣଙ୍କୁ କହିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମରେ, ଯେକୌଣସି କାମ ବି କରନ୍ତୁ ନା କାହିଁକି, କେବେ ହେଲେ ପଛଘୁଞ୍ଚା କରନ୍ତୁ ନାହିଁ, ବରଂ ସମୟକୁ ଅପେକ୍ଷା କରନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ। ଦିନେ ନା ଦିନେ ଆପଣଙ୍କୁ ସଫଳ କରାଇବ। 2 ନମ୍ବରରେ, ଆପଣଙ୍କ ବିଷୟରେ ଲୋକେ ଯାହା ବି କୁହନ୍ତୁ କିମ୍ବା ଯାହା ବି ଭାବନ୍ତୁ, ଆପଣ କେବେ କାହା ଆଡ଼କୁ ମନ ଦିଅନ୍ତୁ ନାହିଁ। ତୃତୀୟରେ, ଆପଣ ଯେତେ ଛୋଟ ହୋଇଥାନ୍ତୁ ନା କାହିଁକି, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ଅଛି, ତାହେଲେ ସବୁ କାର୍ଯ୍ୟକୁ ହାସଲ କରିପାରିବେ। ଚତୁର୍ଥରେ, ମନେ ରଖନ୍ତୁ, ଲୋକେ ଆପଣଙ୍କୁ ତଳକୁ ଖସାଇବେ, କିନ୍ତୁ କେବେ ଉପରକୁ ଉଠାଇବାକୁ ଚେଷ୍ଟା କରିବେ ନାହିଁ। ପଞ୍ଚମରେ, ଯଦି ଆପଣ ଯେକୌଣସି କାର୍ଯ୍ୟ ପାଇଁ ବିଫଳ ହେଉଛନ୍ତି, ଏହାର ମାନେ ନୁହେଁ କି ଆପଣ ହାରିଯିବେ, ବରଂ ଏହାକୁ ପୁଣି ଥରେ ହାସଲ କରିବାକୁ ଚେଷ୍ଟା କରିବେ। 6 ନମ୍ବରରେ, ସଫଳତା ପାଇବାକୁ ହେଲେ ଆପଣ ନିଜକୁ ସଠିକ୍ ପରିବର୍ତ୍ତନ କରନ୍ତୁ। 7 ନମ୍ବରରେ, ସଫଳ ହେବା ପାଇଁ କୌଣସି ପଇସାର ଆବଶ୍ୟକ ପଡ଼ିନଥାଏ, ବରଂ ଏହାକୁ ସଠିକ୍ ସମୟରେ କାର୍ଯ୍ୟ କରିବାକୁ ହିଁ ସଫଳତାର ମାର୍ଗ କୁହାଯାଇଥାଏ। 8 ନମ୍ବରରେ, ଆଖପାଖ ସମାଜରେ ଲୋକ ନିନ୍ଦା ଅପମାନ କରିବାକୁ ଚେଷ୍ଟା କଲେ ମଧ୍ୟ କେବେ ମନ ଦିଅନ୍ତୁ ନାହିଁ। ଲୋକେ ତ ନ ଛୁଆଁ କଥା କହି ଅନ୍ୟମନସ୍କ କରାଇବେ, କିନ୍ତୁ କେବେ କାହା କଥାରେ ଭାସିଯିବେ ନାହିଁ। 9 ନମ୍ବରରେ, ଲୋକେ ତ ଦୁନିଆ କଥା କହିବେ, କିନ୍ତୁ ଆପଣଙ୍କୁ କଠିନ ପରି ଶୁଣିବାକୁ ପଡ଼ିବ। 10 ନମ୍ବରରେ, କାର୍ଯ୍ୟକୁ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ଧୈର୍ଯ୍ୟ ଧରନ୍ତୁ। ଆପଣ ସଠିକ୍ ଏବଂ ଉତ୍ତମ ଶୀର୍ଷର ମାର୍ଗ ହେବେ।